ପ୍ରକୃତିର ଅପରୂପ ଶୋଭା ଭିତରେ ବିଦ୍ୟୁତ୍ ଉତ୍ପାଦନ। 1926ରେ ଜୟପୁର ରାଜା ବିକ୍ରମ ଦେବ ଅଞ୍ଚଳର ବିଜୁଳି ଆବଶ୍ୟକତାକୁ ଦେଖି ଇଂରେଜକୁ ପ୍ରକଳ୍ପ ନିର୍ମାଣ ପାଇଁ ଦେଇଥିଲେ ପ୍ରସ୍ତାବ। 1931ରେ ବ୍ରିଟିଶ ଇଞ୍ଜିନିୟର ହେନେରୀ ହେୱାର୍ଡ ଏକ ଡିପିଆର୍ ପ୍ରସ୍ତୁତ କରିଥିଲେ। ଆନ୍ଧ୍ରପ୍ରଦେଶର ଜି ମାଡଗୁଲା ବ୍ଲକର ଗେମେଲି ଗାଁରୁ ପ୍ରବାହିତ ମାଛଗୁଣ୍ଡା ନଦୀ ଅନୁସାରେ ଏହାର ହେଲା ନାମକରଣ। ପ୍ରଥମେ ଡୁଡୁମା ଜଳପ୍ରପାତ ନିକଟରେ ପ୍ରକଳ୍ପ ପାଇଁ ଚିହ୍ନଟ ହୋଇଥିଲା। 1934ଠାରୁ କାମ ଆରମ୍ଭ ହୋଇଥିବା ବେଳେ 1955 ଅଗଷ୍ଟ 19 ତାରିଖରେ ଉତ୍ପାଦନ ହେଲା ପ୍ରଥମ ବିଦ୍ୟୁତ୍। ତତ୍କାଳୀନ ରାଷ୍ଟ୍ରପତି ସ୍ୱର୍ଗତ ଡାକ୍ତର ରାଜେନ୍ଦ୍ର ପ୍ରସାଦ ଏହାକୁ ଉଦ୍ଘାଟନ କରିଥିଲେ। ଏହା ପରଠାରୁ ବିଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ପ୍ରକଳ୍ପ ରାଜ୍ୟର ବିଦ୍ୟୁତ୍ ଆବଶ୍ୟକତାକୁ ମେଣ୍ଟାଇ ଆସୁଛି। ଆମେ ଯଦି କମ୍ପେୟାର କରିବା ବାଲିମେଳା, ମୁଖିଗୁଡ଼ା ଏବଂ ଅପରକୋଲା, ଏ ତିନିଟା ପ୍ରୋଜେକ୍ଟ, ସେଗୁଡ଼ା ହେଉଛି ଆପଣଙ୍କର ପିକ୍ ଲୋଡ୍ ୟୁନିଟ୍। ପିକ୍ ଲୋଡ୍ ୟୁନିଟ୍ରେ ଯେତିକି ଲୋଡ୍ ଦରକାର, SLDC ଯାହା ଆମକୁ ଲୋଡ୍ ମାଗିବ ସେ ଅନୁସାରେ ଆମେ କରେଣ୍ଟ ଦେଉଛେ। କିନ୍ତୁ ଏହି ପ୍ରୋଜେକ୍ଟ ବେସ୍ ଲୋଡ୍ ୟୁନିଟ୍, ଏଇଟା 24x7x365 ଯେହେତୁ ରନ୍ ହେଉଛି, ତେଣୁ ଆର ପ୍ରଡ଼କ୍ସନ୍ ଯଦି ଆମେ କମ୍ପେୟାର କରିବା ସେଇ ୟୁନିଟ୍ ଗୁଡ଼ିକୁ, ତାହେଲେ ପ୍ରଡ଼କ୍ସନ୍ ଆଠ ସେମାନଙ୍କଠୁ ଅଧିକ ରହିବ। ମସ୍କୁନ୍ ପ୍ରୋଜେକ୍ଟ ଇଜ୍ ଏ ପିନାକଲ୍ ଅଫ୍ ଇଞ୍ଜିନିୟରିଂ, ଇଟ୍ ଇଜ୍ ଏନ୍ ଇଞ୍ଜିନିୟରିଂ ମାର୍ବେଲ୍। କ୍ୱାଲିଟି ଡେଟ୍ ଆଇ ହାଭ୍ ସିନ୍ ହିୟର୍, ଇଟ୍ ଇଜ୍ ଏନ୍ ଏକ୍ଜାମ୍ପଲ୍ ବିଫୋର୍ ଦ ୟଙ୍ଗ ଇଞ୍ଜିନିୟର୍ସ ଡେଟ୍ ହାଉ 6 decades ବ୍ୟାକ୍ ୱେନ୍ ଦ ଟେକ୍ନୋଲୋଜି ଲେଭେଲ୍ ୱାଜ୍ ସୋ ଆଟ୍ ଦ ଲୋଅର୍ ଲେଭେଲ୍, ଇଭନ୍ ଇନ୍ ଦ୍ୟାଟ୍ କଣ୍ଡିସନ୍ ସଚ୍ ଏ ହାଇ କ୍ୱାଲିଟି ଅଫ୍ ପ୍ରୋଜେକ୍ଟ କନ୍ଷ୍ଟ୍ରକ୍ସନ୍ ହ୍ୟାଜ୍ ବିନ୍ ଡନ୍, ୱି ହାଭ୍ ଟୁ ଲର୍ନ ଫ୍ରମ୍ ଇଟ୍। ପ୍ରକଳ୍ପରେ ବ୍ୟବହୃତ 3ଟି ଜେନେରେଟର ଜର୍ମାନୀ ଓ 3ଟି ଆମେରିକାରେ ନିର୍ମିତ। ଏହାର କାର୍ଯ୍ୟକ୍ଷମ ଶକ୍ତି 25 ବର୍ଷ ରହିଥିଲେ ବି ଦୀର୍ଘ 67 ବର୍ଷ ଧରି ଅହରହ ସେବା ଯୋଗାଇ ଚାଲିଛି। ଆନ୍ଧ୍ର ସୀମାନ୍ତ ଜଲାପୁରଠାରେ ଏକ ମୁଖ୍ୟ ଡ୍ୟାମ୍ ନିର୍ମାଣ କରାଯାଇ ସେଠାରୁ ପାହାଡ଼ର 2000 ମିଟର ତଳେ ଟନେଲ ସାହାଯ୍ୟରେ ପାଣି ନେବା ପାଇଁ ବ୍ୟବସ୍ଥା କରାଯାଇଛି। ସବୁଠାରୁ ବଡ଼ କଥା, ବର୍ଷା କମ୍ ହେଲେ ବି ଏହି ପ୍ରକଳ୍ପରୁ ବିଦ୍ୟୁତ୍ ଉତ୍ପାଦନ ଜାରି ରହିଥାଏ। ଏଇଟା ଜର୍ମାନୀ 3ଟା ମିଶନ ଦେଇଛନ୍ତି, ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍ ଆମେରିକା ଦେଇଛି ଆଜ୍ଞା। ଆଉ ଭଲ ଚାଲିଛି, ଭଲ ଇଏରେ କାମ କରୁଛନ୍ତି ଲୋକମାନେ, ବି ସେ କରି ଶିଖିଛନ୍ତି, ଭଲ ମେଣ୍ଟେନାନ୍ସ ଭଲ ଅଛି। କିନ୍ତୁ ଆହୁରି ଭଲ ଇଞ୍ଜିନିୟର ମାନେ ଗୁରୁତ୍ୱ ଦେଲେ, ଏବେ ଦେଖନ୍ତୁ ଆଉ ଗୋଟେ ଦେଇଦେଇଛନ୍ତି ମିଶିନାରୀ, ଗୋଟେ ନମ୍ବର 6 ଆସିଲା, ସେ ନମ୍ବର 6 ମିଶିନ ଆସିକରି ଆଉ ଗୋଟେ ନମ୍ବର 1ଟା ଯଦି ବନ୍ଦ କରୁଥିଲେ ଆମକୁ ବିଜୁଳି ଆସିଥାନ୍ତା, ପଇସା ବି ଆସିଥାନ୍ତା ସରକାରକୁ। ଗୋଟେ ମିଶନ ହେଇନି, ଆଉ ଗୋଟେ ମିଶନ କରିଦେଉଛନ୍ତି। ଡାଟା ମଧ୍ୟ କଲେକ୍ଟ କରିବା ପାଇଁ କଂକ୍ରିଟ ସାମ୍ପଲ ଆମେ ନେଇଛୁ, କେମିକାଲ ଆନାଲିସିସ୍, PH ସଲଫେଟ୍ କ୍ଲୋରାଇଡ଼। କିନ୍ତୁ ଯାହା ଦେଖିବାକୁ ଏବେ ଜଣାପଡ଼ୁଛି ଯେ ମାନେ 70 ଇୟର୍ସ ଓଲ୍ଡ ବିଲ୍ଡିଂ, ଷ୍ଟିଲ୍ ୱିଥ୍ ରିମୋଟ୍ ପ୍ଲେସେସ୍, ନୋ ମେଣ୍ଟେନାନ୍ସ ମଧ୍ୟ ଭଲ ଅଛି ଦେଖିବାଲେ ମେଣ୍ଟେନାନ୍ସ। ଆଉ ଆଗକୁ ଦେଖିବାକୁ ଯାଉଛୁ, ଆମେ ଡାଟା ସବୁ କଲେକ୍ଟ କରୁଛୁ, 1 month ପରେ ସେଇଟା ଆନାଲିସିସ୍ କରିବାର ଅଛି, ତାପରେ ଜଣାପଡ଼ିବ ଯେ କେମିତି ଅଛି କ'ଣ। ଆନ୍ଧ୍ର ଓ ଓଡ଼ିଶା ମଧ୍ୟରେ ଦ୍ୱିପାକ୍ଷିକ ଚୁକ୍ତି ଅନୁସାରେ ଆନ୍ଧ୍ର 70% ଓ ଓଡ଼ିଶା 30% ବିଦ୍ୟୁତ୍ ନେବାକୁ ନିଷ୍ପତ୍ତି ହୋଇଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉଦ୍ୟମରେ ଏହା 50-50 ହୋଇଛି। ପ୍ରକଳ୍ପର ଶକ୍ତି ବୃଦ୍ଧି ସହ ନବୀକରଣ ପାଇଁ ଉଭୟ ରାଜ୍ୟ 500 କୋଟି ଟଙ୍କା ବିନିଯୋଗ କରିବାକୁ ନିଷ୍ପତ୍ତି ହୋଇଛି। ଏହାଦ୍ୱାରା ଘଣ୍ଟା ପ୍ରତି 150 MW ଶକ୍ତି ଉତ୍ପାଦନ ହୋଇପାରିବ। ପ୍ରେଜେଣ୍ଟ ଦି TRLA ଷ୍ଟଡି ଇଜ୍ ଗୋଇଂ ଅନ୍ ଫର୍ ଦି 6 ୟୁନିଟ୍ସ ଅଫ୍ ଅର୍ ମ୍ୟାଜିକାଲ ହାଇଡ୍ରୋଲିକ୍ ପ୍ରୋଜେକ୍ଟ, ଆଣ୍ଡ ଆଫ୍ଟର ଷ୍ଟଡି ଅଫ୍ ଦିସ୍ TRLA ଷ୍ଟଡି ବାଇ ଟାଟା ଇଞ୍ଜିନିୟର ସର୍ଭିସ୍, ଦେ ୱିଲ୍ ଗିଭ୍ ଏ ରିପୋର୍ଟ, ଆଣ୍ଡ ଦି ଅନ୍ ଆଜ୍ ସୁନ୍ ଆଜ୍ ୱେନ୍ ଦି ରିପୋର୍ଟ ଇଜ୍ ରିସିଭ୍ଡ, ୱିଲ୍ ସବମିଟ୍ ଏ ରିପୋର୍ଟ ଟୁ ଅର୍ ଗଭର୍ଣ୍ଣମେଣ୍ଟ ଅଫ୍ AP ଆଣ୍ଡ ଦେନ୍ ଟୁ ଗଭର୍ଣ୍ଣମେଣ୍ଟ ଅଫ୍ ପର୍ସା, ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ AP ଆଣ୍ଡ ଗଭର୍ଣ୍ଣମେଣ୍ଟ ଅଫ୍ ପର୍ସା ୱିଲ୍ ଟେକ୍ ଏ ଡିସିସନ୍ ଆବାଉଟ୍ ଦି ରିନୋଭେସନ୍ ଆଣ୍ଡ ମଡର୍ଣ୍ଣାଇଜେସନ୍ ଆଣ୍ଡ ୟୁନିଟ୍ ଅପ୍ଗ୍ରେଡେସନ୍ ଅଫ୍ ମାଛକଣ୍ଡ ହାଇଡ୍ରୋ ଇଲେକ୍ଟ୍ରିକ୍ ଷ୍ଟେସନ୍। ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ମାଛକଣ୍ଡ ଜଳ ବିଦ୍ୟୁତ୍ ପ୍ରକଳ୍ପ ବେଶ୍ ମାଇଲଖୁଣ୍ଟ ପ୍ରତିଷ୍ଠା କରିଛି। ସର୍ବପୁରାତନ 1955 ଏହି ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା ହୋଇଥିବା ବେଳେ ଏଥିରେ ବ୍ରିଟିଶ ଜ୍ଞାନକୌଶଳରେ ନିର୍ମାଣ କରାଯାଇଛି ଏହି ଜଳବିଦ୍ୟୁତ୍ ପ୍ରକଳ୍ପ। ଏଥିରେ ଉତ୍ପାଦନ ହେଉଥିବା ବିଦ୍ୟୁତ୍ ଓଡ଼ିଶା ସରକାରଙ୍କ ପାଇଁ ବେଶ୍ ଲାଭଦାୟକ ହୋଇପାରିଛି। ଲମତାପୁଟରୁ କ୍ୟାମେରା ପର୍ସନ୍ ମନୋହର ତ୍ରିପାଠୀଙ୍କ ସହିତ ଉଦୟ କୁମାର ଓ ହୃଷିକେଶ ମିଶ୍ର, ନନ୍ଦିଘୋଷ TV।